ଅନେକ ସମୟର କଥା। ଗୋଟିଏ ଘନ ଜଙ୍ଗଲ ଥିଲା, ଯେଉଁଠି ପଶୁ ପକ୍ଷୀମାନେ ଏକାଠି ବାସ କରୁଥିଲେ। ଏ ବର୍ଷ ଗରମ ପରେ ପ୍ରଥମ ଥର ବର୍ଷା ପଡ଼ିଥିଲା ଏବଂ ସମଗ୍ର ଜଙ୍ଗଲ ସବୁଜରେ ପରିପୂର୍ଣ୍ଣ ଥିଲା। ହାତୀ କହିଲା, ଏଥର ଆମେ ମଧ୍ୟ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ପାଳନ କରିବା। ସମସ୍ତେ ହାତୀ କଥା ଶୁଣି ଖୁସି ହୋଇଗଲେ ଏବଂ ସମସ୍ତେ ମିଳିମିଶି ଗୋଟିଏ ସୁନ୍ଦର ରଥ ତିଆରି କଲେ ଏବଂ ସିଂହରାଜାକୁ ଏହାର ପ୍ରମୁଖ ଦାୟିତ୍ୱ ଦିଆଗଲା। ପଣ୍ଡିତେ ଓ ପଶୁପକ୍ଷୀମାନେ ମିଶିକି ଆନନ୍ଦରେ ଭଗବାନଙ୍କୁ ନିଜ ରଥରେ ବସାଇଲେ ଏବଂ ସମସ୍ତେ ମିଶିକି ରଥକୁ ଧୀରେ ଧୀରେ ଟାଣିବାରେ ଲାଗିଲେ। ଫଳରେ ସମଗ୍ର ଜଙ୍ଗଲ ଜଗନ୍ନାଥ ଶବ୍ଦରେ ପରିପୂର୍ଣ୍ଣ ହୋଇଗଲା। ଏଥିରୁ ଆମେ ଶିକ୍ଷା ପାଇଲା ଯେ ଭକ୍ତି, ଏକତା ଓ ସେବା ହେଉଛି ସବୁଠାରୁ ବଡ଼ ଧର୍ମ। ଏମିତି ଅନେକ ଷ୍ଟୋରି ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।